ଗୋଟିଏ ଦେଶରେ ଗୋଟିଏ ସୁନ୍ଦର ରାଜମହଲଟିଏ ଥିଲା ଏବଂ ସେଇ ରାଜମହଲଟି ବହୁତ ରମଣୀୟ। ସେଠାରେ ଗୋଟେ ରାଣୀ ରହୁଥିଲେ। ସେ ରାଣୀଟି ଦେଖିବାକୁ ବହୁତ ସୁନ୍ଦର ଏବଂ ସେ ଯେତେବେଳେ ଆଇନା ଆଗରେ ସଜେଇ ହେଉଥିଲେ, ସେତେବେଳେ କେଜାଣି କାହିଁକି ତାଙ୍କର ନିଜ ମାଆଙ୍କ କଥା ଭାରି ମନେ ପଡ଼ିଗଲା। ସେଥିପାଇଁ ସେ ବହୁତ ମନ ଦୁଃଖ କଲେ ଏବଂ କାହାକୁ କିଛି ବି କହିଲେନି। ଏଇ କଥାଟି ଯାଇ ରାଜାଙ୍କ କାନରେ ପହଞ୍ଚିଲା। ରାଜା ଏହାର କାରଣ ବୁଝିବାକୁ ଯାଇ ରାଣୀଙ୍କୁ ପଚାରିଲେ ଯେ ତୁମେ କ'ଣ ପାଇଁ ମନ ଦୁଃଖ କରିଛ? ଏହାର ଉତ୍ତରରେ ରାଣୀ କୌଣସି ବି ଉତ୍ତର ଦେଇନଥିଲେ। ତେଣୁ ରାଜା ଅତ୍ୟନ୍ତ ମନ ଦୁଃଖ କରି ବସି ରହିଥିଲେ ଏବଂ ଭାବୁଥିଲେ। ସେ ଶୟନ କକ୍ଷକୁ ଯାଇ ରାଣୀଙ୍କୁ ଏହି ବିଷୟରେ ପଚାରିଲେ ଏବଂ ରାଣୀଙ୍କଠାରୁ ତାଙ୍କ ମାଆଙ୍କ କଥା ଶୁଣି ସେ ରାଣୀଙ୍କୁ ନିଜ କୋଳକୁ କୋଳେଇ ନେଲେ ଏବଂ ତାଙ୍କୁ ସାନ୍ତ୍ୱନା ଦେଲେ। ତା ପରଦିନ ଜଣେ ଦୂତ ଆସି ରାଜାଙ୍କୁ ନିଜର ବାଣିଜ୍ୟ ବିଷୟରେ ପଚାରିଲା, କହିଲା ଏବଂ ରାଜା ନିଜେ ନିଜ ବାଣିଜ୍ୟ ପାଇଁ ଆଗଭର ହୋଇ ଆଗକୁ ମାଡ଼ି ଚାଲିଲେ ଏବଂ ଆଗେଇ ଗଲେ। ତା ପରଦିନ ଯେତେବେଳେ ସେ ନିଜ ରାଜ୍ୟକୁ ଫେରିଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନଟିଏ ଜାତ ହୋଇଛି। ସେଇ ପୁତ୍ର ସନ୍ତାନଟି ଅତ୍ୟନ୍ତ ସୁନ୍ଦର ଏବଂ ସେ ତା'ର ଶିକ୍ଷା ପାଇଁ ତା'ର ଗୁରୁକୁଳରେ ନାମ ମଧ୍ୟ ଲେଖାଇଦେଲେ। ଧୀରେ ଧୀରେ ପିଲାଟି ବଡ଼ ହେଲା ଏବଂ ଏକ ସୁନ୍ଦର ଯୁବକରେ ପରିଣତ ହେଲା। ସେଇ ଯୁବକଟି ଥରେ ରାତିରେ ସ୍ୱପ୍ନ ଦେଖୁଥିଲା କି ଜଣେ ରାଜକୁମାରୀଙ୍କ ସହ ସେ ବସିଛି। ସେଥିପାଇଁ ସେ ତାକୁ ବିବାହ କରିବାକୁ ଚାହିଁ ବସିଲା। ହେଲେ ସେ କେମିତି ବା ତାକୁ ପାଇବ? ତା ପରଦିନ ସକାଳୁ ସକାଳୁ ସେ ସେଇ ରାଣୀଙ୍କୁ ପାଇବା ଉଦ୍ଦେଶ୍ୟରେ ଘରୁ ବାହାରି ପଡ଼ିଲା ଏବଂ ଘରୁ ଯାଇ ଯାଇ କିଛି ବାଟ ଗଲା ଏବଂ ଚାରିଆଡ଼େ ଦୋକାନପତ୍ର ମଧ୍ୟ ଦେଖିଲା। ସେ ଯେତେବେଳେ ଆଗକୁ ଆଗକୁ ଯାଉଥାଏ, ସେତେବେଳେ ସେ ଅତ୍ୟନ୍ତ କ୍ଳାନ୍ତ ଏବଂ ଭୋକିଲା ହୋଇଥାଏ। ସେତେବେଳେ ସେ ଦେଖିଲା କି ଗୋଟିଏ ଏକୁଟିଆ କୁଟୀରଟିଏ ଅଛି ଏବଂ ସେଇ କୁଟୀର ଆଡ଼କୁ ସେ ଆଗେଇ ଗଲା। ସେଠାରେ ଜଣେ ବୃଦ୍ଧ ମହିଳା ରହୁଥିଲେ। ସେଇ ବୃଦ୍ଧ ମହିଳାଟି ଜାଣିବାକୁ ପାଇଲେ ଯେ ରାଜକୁମାର ଜଣକ ଭୋକିଲା ଏବଂ କ୍ଷୁବ୍ଧ। ତେଣୁ ସେ ତାଙ୍କୁ କିଛି ଖାଇବା ପାଇଁ ଦେଲେ ଏବଂ ସେ ଖାଇସାରି ତାଙ୍କୁ ବିଶ୍ରାମ କରିବା ପାଇଁ ତାଙ୍କ କୁଟୀରରେ ଜାଗା ମଧ୍ୟ ଦେଲେ ଏବଂ ସକାଳୁ ସକାଳୁ ରାଜକୁମାର ତାଙ୍କ ଲକ୍ଷ୍ୟସ୍ଥଳ ପାଇଁ ବାହାରି ଗଲେ ଏବଂ ସେ ଯାଉ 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 ଆଗକୁ ମଧ୍ୟ ବଢ଼ିଲେ। ଯେତେବେଳେ ସେ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି, ସେତେବେଳେ ସେ ଦେଖିଲେ ଯେ ଜଣେ ପରୀ ତାଙ୍କ ଆଗରେ ଆବିର୍ଭାବ ହୋଇଥାନ୍ତି ଏବଂ ସେଇ ରାଣୀଙ୍କ ବିଷୟରେ ସେ ପରୀଙ୍କୁ ପଚାରିଲେ। ତାହାର ଉତ୍ତରରେ ପରୀ ଜଣକ ମଧ୍ୟ ଖୁସି ହୋଇଗଲେ ଏବଂ ସେ ପରୀଟି ଦୟାଳୁ ଥିଲେ। ତେଣୁ ରାଣୀଙ୍କର ଠିକଣା ମଧ୍ୟ କହିଦେଲେ। ସେ ରାଣୀଙ୍କୁ ପାଇବା ପାଇଁ ସେ ଧୀରେ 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 କ'ଣ କଲେ ନା ଧୀରେ ଧୀରେ ଆଗକୁ ବଢ଼ି ଚାଲିଲେ। ଆଗକୁ ଯାଉ ଯାଉ କିଛି ବାଟ ଗଲା ପରେ ସେ ନିଜ ସ୍ୱପ୍ନ ନଗରୀରେ ପହଞ୍ଚିଗଲେ ଏବଂ ସେ ରାଣୀକୁ ଭେଟିଲେ। ତାଙ୍କର ମନ କଥା ମଧ୍ୟ କହିଲେ। ଏଥିରେ ରାଣୀ ମଧ୍ୟ ରାଜି ହେଲେ। ମାତ୍ର ରାଣୀଙ୍କର ପିତା ଏଥିରେ ପ୍ରସ୍ତାବରେ ରାଜି ନଥିଲେ। ଶେଷରେ ପରୀଙ୍କର ସେଇ ଯାଦୁ ଛଳରେ ସେ ଦୁହେଁ ରାଣୀ, ରାଜକୁମାର ଏବଂ ରାଜକୁମାରୀ ଏକାଠି ହୋଇପାରିଲେ ଏବଂ ତା ପରଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କର କୋମଳ କିରଣ ଯେପରି ତାଙ୍କ ରାଜମହଲରେ ଚମକୁଥିଲା, ସେହିପରି ସେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଖୁସିରେ ସଂସାର କରି